ଏ ମୁଛା ଓହୋ ଏରା କଣ ହଉଛନ୍ତି ଆସନାଣେ ତ ପାଇଁ ତମେ ସେ ଆସନ ଆଣ ମଶା ଏ লাগরা ହଁ ଖାଅ ତମେ ତା ପତଟା ପାଖରୁ ଟାଣି ଦେଲ ତର ଉଠମା ଏଇଟା ନେଇଗଲା ହାପି ଘରକୁ ତମେ ବସୁନ ଗୋଟେ ରେ ମୁଁ ବସିବି ନାହିଁ ମୋ ଧନ ଖାଉ ହଁ ଚଲା ସାଇବାର ଟିକେ ପାଖରୁ ଟାଣିଦେବା ହଁ ଖାଅ ବାବା ଖାଅ ତମେ ଖାଉ ନା ମାମା ଖୋଇଦେବ କ'ଣ ଖାଅ ଦେଖିଲେ ଭୂମି କେମିତି ଖାଉଛି ଭୂମି ଖା ଭୂମି ଖା ତୁ ହଁ ହାତରେ ଖାଇବ ওইটা ডাকিবনি খাও খা খা চলিব ଦେଖିଲୁ ଭାଇ ସବୁ ଖାଇଲାଣି ଦିଦି ଖାଇଲାଣି ଖା ଏଇଠି ଭୂମି ଖାଉଛି ଭୂମି ଖା ତୁ ବସି ଧନ ଖାଉନୁ ସାଇ ବାବା ଖାଇବ ବା ଧନ ଖା ତାର ରେକର୍ଡିଂ ହଉଛି ପାଟି କଲା କହିଲା ଅଇଁଠା ଲାଗିଯିବ ଭାଇ କେମିତି ଖାଉଛି ଚୋପା ଲାଗିଛି କାମଥିଲା ମତେ ଓଲଟା ହଉଛି ବା ଖାଲେ ଭୂମି ଖା ଖୁଆଇଦେବି ତ ସୁନା ପିଲା ହାପି କେମିତି ହେଇଛୁ ବଢିଆ ଅଛି ଖାଇକିରି ଆସ ଖାଇକି ସବୁ ଆସ